ଓଁ ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ୍, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୁଜା ସଜଙ୍କ ବହ୍ନିନାନ, ବନ୍ଦେ ମୁକୁନ୍ଦ ପ୍ରିୟମ୍, ବନ୍ଦେ ଭକ୍ତନ ସଞ୍ଚୟ ବରଦ, ବନ୍ଦେ ଶିବ ଶଙ୍କର। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ବି ତିଲବାଗ, ତିଲ ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଭୈମ ଦୋଷ ବିଷୟରେ। ଦୋଷ ମେଲକ ସୁହ ଥିଲେ ମଧ୍ୟ ବରକନ୍ୟାଙ୍କର ମୃତ୍ୟୁ ହୁଏ। କେଉଁ ଦୋଷରୁ ଓ କେଉଁ ଗ୍ରହ ଦୋଷରୁ ମୃତ୍ୟୁ ହୁଏ ତାହା ବିଷୟରେ ଆଲୋଚନା କରିବା। କିଏ 1 ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, କିଏ 2 ବର୍ଷ ମଧ୍ୟରେ, କିଏ 5 ବର୍ଷ ମଧ୍ୟରେ, କେଉଁ ଦୋଷର ପ୍ରଭାବରୁ ମୃତ୍ୟୁ ହୁଏ। ଦର୍ଶକ ବନ୍ଧୁ, କନ୍ୟା କୋଷ୍ଠୀର ଲଗ୍ନରେ, ଦ୍ୱାଦଶରେ, ଚତୁର୍ଥରେ, ଷଷ୍ଠମରେ, ଅଷ୍ଟମରେ ମଙ୍ଗଳ ଥିଲେ ବରର ମୃତ୍ୟୁ ହୁଏ। ବରର କୋଷ୍ଠୀରେ ଥିଲେ କନ୍ୟାର ମୃତ୍ୟୁ ହୁଏ। ବର କନ୍ୟାଙ୍କର ଉଭୟ କୋଷ୍ଠୀରେ ଥିଲେ କୌଣସି ଦୋଷ ହୁଏ ନାହିଁ। ଦର୍ଶକ ବନ୍ଧୁ, ସେହିପରି ଆପଣଙ୍କ ପାଖରେ ଥିବା ଜ୍ୟୋତିଷ ପାଖକୁ ଯାଇ କୋଷ୍ଠୀ ଗୁଣ କୋଷ୍ଠୀ ଗଣନା କରିବା ଉଚିତ। ବରକନ୍ୟାଙ୍କର ମଙ୍ଗଳ ଦୋଷ ପାଇଁ ଅଶୁଭ, ସେଥିପାଇଁ ମଙ୍ଗଳ ଦୋଷ ଭଙ୍ଗ ହେଉଛି କି ନାହିଁ ସେହି ବିଷୟରେ ଆଲୋଚନା କରିବା। ଚନ୍ଦ୍ର ଶୁକ୍ର କନ୍ୟା କୋଷ୍ଠୀରେ ହେଉ ବା ବରର କୋଷ୍ଠୀରେ ହେଉ, ଯେକୌଣସି କୋଷ୍ଠୀର ଦ୍ୱିତୀୟ ସ୍ଥାନରେ ଥିଲେ, ମଙ୍ଗଳକୁ ବୃହସ୍ପତି ଦେଖୁଥିଲେ, ଚତୁର୍ଥ ଷଷ୍ଠମରେ କିମ୍ବା ଦଶମରେ ଚନ୍ଦ୍ର ଥିଲେ ଏବଂ ସେହି ମଙ୍ଗଳ ସଙ୍ଗରେ ରାହୁ ରହିଥିଲେ ମଙ୍ଗଳ ଦୋଷ ହୁଏ ନାହିଁ। ଲଗ୍ନରେ, ଷଷ୍ଠମରେ, ଚତୁର୍ଥରେ, ନବମରେ କିମ୍ବା ଦ୍ୱାଦଶରେ ଶନି ଥିଲେ ମଙ୍ଗଳ ଦୋଷ ହୁଏ ନାହିଁ। ମଙ୍ଗଳ ସଙ୍ଗରେ ବୃହସ୍ପତି ଯୁକ୍ତ ହୋଇଥିଲେ କିମ୍ବା ମଙ୍ଗଳ ସଙ୍ଗରେ ଚନ୍ଦ୍ର ଯୁକ୍ତ ହୋଇଥିଲେ କିମ୍ବା ଚନ୍ଦ୍ର ଲଗ୍ନରେ, ଚତୁର୍ଥରେ, ଷଷ୍ଠମରେ, ନବମରେ ଥିଲେ ମଙ୍ଗଳ ଦୋଷ ହୁଏ ନାହିଁ। ମଙ୍ଗଳ ସ୍ୱଗୃହୀ କିମ୍ବା ମିତ୍ରଗୃହୀ ହେଲେ କୌଣସି ଦୋଷ ହୁଏ ନାହିଁ। ସେହିପରି କନ୍ୟାଙ୍କ କୋଷ୍ଠୀ ଗଣନା କରି ବିବାହ କଲେ ଆପଣଙ୍କର ପାଇଁ ମଙ୍ଗଳ ହେବ, ଆପଣ ଚିରଞ୍ଜୀବୀ ସୁଖମୟ ହେବ, ଧନବତୀ ପୁତ୍ରବତୀ ହେବ, ଏଥିରେ କୌଣସି ତ୍ରୁଟି ନାହିଁ। ଦର୍ଶକ ବନ୍ଧୁ, ଆମର ଠିକଣା ହେଲା ଜ୍ୟୋତିଷବିଦ ଘଣ୍ଟସହଡ଼ା, ପୋଷ୍ଟ କୁଡ଼ସୁ, ଜିଲ୍ଲା ବଲାଙ୍ଗୀର। ଆମର ମୋବାଇଲ୍ ନମ୍ବର ହେଲା 6370 64 397। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।